ଧନ ବିଷୟବସ୍ତୁ ହେଉଛି ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଲେଖକ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। +2ରେ ଗୋଟେ ବିଷୟ ଥିଲା 1992 ମସିହା କବିତା ପ୍ରବନ୍ଧ। ସେଥିରେ କବିସୂର୍ଯ୍ୟ ବଳଦେବ ଲେଖିଥିଲେ ଏଇ ବହିଟା, ଏଇ ବିଷୟଟା। ବିଷୟବସ୍ତୁର ଅର୍ଥ କ'ଣ? କ'ଣ ନାଟର ଗୋବର୍ଦ୍ଧନ ମନ? ଗୋଟେ ରଜା ଥିଲେ, ପ୍ରତିପତ୍ତିଶାଳୀ ରଜା। ରଜା କାଳକ୍ରମେ ରଜାଙ୍କର ମୁଣ୍ଡରୁ ଚୁଟି ଉପୁଡ଼ିଗଲା। ରଜା ଚନ୍ଦା ହେଇଗଲେ। ଗୋଟେ ରାଜ ବୈଦେକୁ କହିଲେ, ମାନେ ବୈଦେ କ'ଣ ଚୁଟି ମୋର ଉପୁଡ଼ିଗଲା? ଏତେ ତମେ ଔଷଧ ଜାଣିଛ, ସାପ କାମୁଡ଼ିଲେ ଔଷଧ ଦେଉଛ ଭଲ ହେଉଛି, ଅପସ୍ମାର ଭଲ ହେଉଛି, ସବୁ ରୋଗକୁ ତମେ ଔଷଧ ଦେଉଛ ଭଲ ହେଉଛି, ଏଇ ଚନ୍ଦା ମୁଣ୍ଡରେ ମୋର ଉପୁଡ଼ି ମାନେ ମୋ ମୁଣ୍ଡଟା ଭଲ ହେବନି, ଚୁଟି କଳିବନି? ସେ କହିଲେ ଆଜ୍ଞା ଚନ୍ଦା ମୁଣ୍ଡରେ ଚୁଟି କଳିବା କାହିଁ ତ କେଉଁ ପୁରାଣରେ କି କେଉଁ ବହିରେ ମୁଁ କାହିଁ ଜାଣିନି। ସେ କ'ଣ ହେଲା, ତମେ ରାଜ ବୈଦ ନା ଆଉ କ'ଣ? ବର୍ତ୍ତମାନ ତମକୁ ମାସେ ସମୟ ଦେଲି, ଯଦି ମାସେ ଭିତରେ ମୋ ଏଇ ଚନ୍ଦା ମୁଣ୍ଡରେ ଚୁଟି ନ କଣିଲା, ଯେତେ ରାଜ୍ୟରେ ବୈଦ ଅଛି ସବୁ ମୁଣ୍ଡ କାଟ ହବ। ଅସମ୍ଭବ କଥା ତ। ହଉ ରାଜ ବୈଦ ଯେ ଡେଙ୍ଗୁରା ଦେଲେ, 15-20 ଦିନ ଅତିବାହିତ କରିଗଲା। ବୈଦ ମାନେ ଆଉ ଖାଉନାହାନ୍ତି ଘରେ, ଯେତେ ବୈଦ ମୁଣ୍ଡ କଟା ହବ। ଯିଏ ଜଡ଼ିବୁଟି କାମ ଜାଣିଛି ତାଙ୍କ ଘରେ ସ୍ତ୍ରୀ ପିଲା ଛୁଆ ସବୁ ଉପାସେ, ଏଇଟା କ'ଣ ଔଷଧ ନାହିଁ, କ'ଣ ନାହିଁ, ତା ବି ଔଷଧ ନାହିଁ। ଜଣେ ଗୋଟେ ମନସ୍ତାତ ବିକି ଗୋଟେ ଫକଡ଼ିଆ ବୈଦ ଥିଲା। ମାନେ କ'ଣ, ସେ ବିଦ୍ୟା ଫିଦ୍ୟା ପାଠଶାଠ କିଛି ପଢ଼ିନି, କିନ୍ତୁ ସିଏ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର କଥାଫଥା କହିକି, ମିଛ କଥା କହିକି ପଇସା ରୋଜଗାର କରେ। ସେ ଯେତେବେଳେ ଯାଇଲା କ'ଣ 15 ଦିନ ଗଲାଣି ହାରି, ଏ ଯେଉଁ ସବୁ ରଜା ସବୁ ମାରିଦେବ ବୈଦମାନଙ୍କୁ। ଭଲ ରଜା ସିଏ ଆଉ କ'ଣ ମ? ହଁ, ରଜାଙ୍କ ମୁଣ୍ଡରେ ମୁଁ ଚୁଟି କଅଁଳେଇବି। ଲୋକ ସିଏ ତ ଯାହାକୁ କଲେ ଲୋକ ଅବିଶ୍ୱାସୀ ଗଲେ। ଫକଡ଼ିଆଟା ଖାଲି ବୁଲିକି ପିଲା ଛୁଆ ପୋଷି ପାରୁନି, ଇଏ କ'ଣ କହିଲାଣି ସେ କେଡ଼େ କେଡ଼େ ଆମ ଗାଁ ରାଜ ବୈଦ, ଆଉ ଇଏ ଆମ ଗାଁ ବୈଦ, ଏଇ ବଡ଼ ଚମ୍ପେଶ୍ୱର ଗୋପାଳପୁର ବୈଦ, ଏଇ ବାରବାଟୀ ହରି ବୈଦ, ଏ ଗୋଟେ ବୈଦ ଥାଉ ଥାଉ ବା ଇଏ କ'ଣ ଫକଡ଼ିଆଟା କହୁଛି କି ଏମିତି? ଲୋକ ଆଶ୍ଚର୍ଯ୍ୟ। ସେ କହିଲା କିଏ କହୁଛି? ଏମିତି କହୁ କହୁକା 25 ଦିନ ଅତିବାହିତ ହେଇଗଲା। ଭାରି ସଂକଟପୂର୍ଣ୍ଣ ବୈଦ ମାନଙ୍କୁ ପଡ଼ିଛି ଆଉ ଖାଉନାହାନ୍ତି, ଘର ମାନଙ୍କରେ ଚୁଲି ଜଳୁନି, ମୁଣ୍ଡ କଟା ହବ। ଆମ ଗାଁରେ ଜଣେ ଭଲ ଲୋକ ଥିଲେ, ରଜାଙ୍କ ପାଖ ଲୋକ।